କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଆତଙ୍କ। ବିମଳା ଫରେଷ୍ଟ ସେକ୍ସନ ବନ ବିହାରୀପୁର ଗାଁରେ ଜଣକୁ ଦଳି ଦେଇଛି ଦନ୍ତା। ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଲୋକେ ଭୟଭୀତ ହୋଇଛନ୍ତି। ହାତୀ ଆତଙ୍କ ଥମିବାର ନାଁ ନେଉନି। କେଉଁଠି ଘର ଭାଙ୍ଗୁଛି ତ ଆଉ କେଉଁଠି ନଷ୍ଟ କରୁଛି ଫସଲ, ଲୋକଙ୍କୁ ଦଳୁଛି ତ ଆଉ କେଉଁଠି ଗୁରୁତର କରୁଛି। ଏଭଳି ଦୈନନ୍ଦିନ କିଛି ନା କିଛି ଘଟଣା ଘଟାଉଛି ଦନ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ଏମିତି ଏକ ଘଟଣାକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀ ଆକ୍ରମଣରେ ବିମଳା ଫରେଷ୍ଟ ସେକ୍ସନ ବନବିହାରୀପୁର ଗାଁର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଦ୍ରୌପଦୀ ନାୟକ। ସେ ଆକୁଳ ପଞ୍ଚାୟତ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ସୂଚନା ଅନୁଯାୟୀ ଗତକାଲି ରାତିରେ ଝଡ଼ତୋଫାନ ହୋଇଥିଲା, ତେଣୁ ଆଜି ଭୋରୁ ଘର ନିକଟରେ ଥିବା ଆମ୍ବ ତୋଟାକୁ ଯାଇଥିଲେ। ଆମ୍ବ ଗୋଟାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା ୱାର୍ଡ ମେମ୍ବର। ତାଙ୍କ ଶୁଣ୍ଢରେ ଆକ୍ରମଣ କରି ଫୋପାଡ଼ି ଦେଇଥିଲା ହାତୀ। ମହିଳାଙ୍କୁ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ୱାର୍ଡ ମେମ୍ବରଙ୍କ ମୃତ୍ୟୁ ପରେ ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60,000 ଟଙ୍କା ଦେଇଛି ବନ ବିଭାଗ। ସେପଟେ ବନ ବିହାରୀପୁର ଅଞ୍ଚଳରେ ଏକ ହାତୀ ପୋଲ ବୁଲୁଛି, ସେଥିରେ 15ଟି ହାତୀ ଥିବା ସୂଚନା ମିଳିଛି।